ଏହା ଆମ ବାଲେଶ୍ୱର ଜିଲ୍ଲାର କିଛି ଝଲକ। ଇଏ ହେଲା କନେଇବିନ୍ଧା, ଆମ କନେଇବିନ୍ଧା। କନେଇବିନ୍ଧାର କିଛି ଝଲକ। ଆମେ ଆସିଥିଲୁ ମନ୍ଦିର ବୁଲିବା ପାଇଁ, ମୋ ଦେଇ ସହିତ ମୋର ଭଣଜା। ମନ୍ଦିର ବୁଲିକି ଦେଖୁଛୁ କେତେ ସୁନ୍ଦର ଏଠି ହେଇଛି। ଏଠି ଦେଖନ୍ତୁ, ଏତେ ସୁନ୍ଦର ଗ୍ରାମବାସୀ ମିଶିକି ବନେଇଛନ୍ତି, ଏତେ ସୁନ୍ଦର ମନ୍ଦିର। ତା ସହିତ ଆମେ ଯିବୁ ବକ୍ରେଶ୍ୱର। ମୋ ମିରର ଦେଖିକି ଜାଣିବେ ମନ୍ଦିରଟା କ'ଣ। ଯେ ଜାଣିଥିବେ, କମେଣ୍ଟ କରିବେ। ଏତେ ସୁନ୍ଦର ଜାଗା ବୋଲି ତ ଭିଡ଼ିଓ କରାଯାଏନି, ତ ଦେଖିପାରୁଥିବେ। ତା ସହିତ ଆମେ କୂଳକୁ ଯିବୁ, ଯେଉଁ ଆମ ଯାଇଛି ଭିଡ଼ିଓଟା। ଇଏ ଦେଖନ୍ତୁ, ଆମ ଚୁଲବୁଲି କ'ଣ କରୁଛି ଦେଖ। ମାଛ ସହିତ ମନ୍ଦିର ଆସିଛି, ସେ ମାଛ ସହିତ ଖେଳୁଛି ଦେଖ। ମତେ ପାଣି ଛାଟୁଛି ସେ, ମତେ ପାଣି ଛାଟୁଛି। ଏଠି ଆମେ କିଛି ଝଲକ ବୁଲିଲୁ। ତାପରେ ମତେ ଦେଖନ୍ତୁ, ମୁଁ ଏତେ ଗୋଟେ ପାଗଳ, ଏଠି ଗୋଟେ ଭିଡ଼ିଓ ବନଉଛି ଦେଖ। ଏଠି ଗୋଟେ ଭିଡ଼ିଓ ବନଉଛି। ଏଠି ମୋ ପଛପଟରେ ମୋ ଭଉଣୀ ଛିଡ଼ା ହେଇଛି, ମୋ ଭାଣିଜୀ। ଆଉ ଏଠି କେହି ନାହାନ୍ତି, ଆମେ ଖାଲି, କାହିଁକିନା ଏଠି କାଦୁଅ ଥିଲା, କେହି ଯାଇନଥିଲେନି, ସେଥିଲାଗି ଆମେ ସବୁ ଯାଇଥିଲୁ। ତାପରେ ଆମେ ଉପରକୁ ଆସୁଛୁ। ଦେଖ, ମନ୍ଦିର ଚାରିପାଖ ଏମିତି ହେଇଛି, ଗଛ ସବୁ କଟା ଯାଇଛି, କାହିଁକିନା ବର୍ଷା ହେଇଥିଲା ସେଇ ଟାଇମ୍ରେ, ଗଛ ପଡ଼ିଥିଲା, ମନ୍ଦିର ବି ଚୋଳି ପଡ଼ିଯାଇଥିଲା ତଳେ। ତାପରେ କିଛି ଝଲକ ଆମର ଫଟୋ ଦେଇ। ଏଠି ଗୋଟେ ମନ୍ଦିର ବି ଅଛି। ଇଏ ଦେଖନ୍ତୁ ମନ୍ଦିର। ଏ ଫଟୋ ଆମର ଲାଷ୍ଟ ଝଲକ। ଇଏ ମୋ ସାନ ଭାଣିଜୀ ଯେ। ଇଏ ଦେଖନ୍ତୁ, ପାଣିରେ ସେ କହୁଛି ମୁଁ ପାଣିରେ ଫଟୋ ଉଠେଇବି। ଆଉ ଗୋଟେ ଜାଗା ମିଳିଲା, ସେଟା ମୁଁ ପାଣିରେ ଫଟୋ ଉଠେଇବି। ଇଏ ଦେଖନ୍ତୁ ଆମର କ୍ୟୁଟ୍। ସରିଲା। ଜୟ ଜଗନ୍ନାଥ।